ଏ ପ୍ରତାପ, ତମେ ମୋ ପୁତୁରା, ଶରଦ ପୁଅ। ତମ ବାପା ମୋ ସାଥିରେ ମନ୍ତ୍ରୀ ଥିଲେ, ଇରିଗେସନ୍ ମନ୍ତ୍ରୀ। ଆରେ ପ୍ରତାପ, କାହା ପୁଅ ତୁ? ଆରେ କାହା ପୁଅ ତମେ? ତମ ଜେଜେ ସ୍ୱତନ୍ତ୍ର ଗୋଟେ ନଦୀ କରିଥିଲେ ଫରେନ୍ ଯିବା ପାଇଁ, ସମୁଦ୍ରକୁ ନିଜେ କରିଥିଲେ, ଜାହାଜରେ ଯାଆନ୍ତି ବିଦେଶ। ତମ ଅଣ ଜେଜେ ଜେଜେ ହବେ ତା ପୁଅ, ଶରଦ ପୁଅ। ଆରେ ନବୀନ ପଟ୍ଟନାୟକ ଏତେ ତେଲ, ଜଗନ୍ନାଥଙ୍କଠୁ ସେ ଆହୁରି ପାୱାରଫୁଲ ବିଶ୍ୱରେ। ହେ, ଆରେ ଲଜ୍ଜା ଲାଗୁନି? ଜଗନ୍ନାଥ ତମର ଇଷ୍ଟ ଦେବତା, ତାଙ୍କୁ ନେଇ କହିଲୁଣି ନବୀନ ପଟ୍ଟନାୟକ ଜଗନ୍ନାଥ ଉପରେ। ଛି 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 ଛି, ପାୱାର ପାଇଁ ଏତେ ମାନେ ଭୋଳ, ଗୋଟା ମନ୍ତ୍ରୀ ପୋଷ୍ଟ, ଆଉ ତୋ ପରିବାର ହେଭଳି ପରିବାର, ଏ ଛେରେଡ଼ା କ'ଣ ବାରୁଛୁ? ମୁଁ ଆଳି ରାଜା ପରିବାରରେ ଜନ୍ମ, ବୁନିଆଦ ଯାହା ଅଛି ନବୀନ ବାବୁ ଦେଖିପାରିବେନି। ଏଇନା ଯାହା ତମ ପୈତୃପୁରୁଷ ରହିଛି, ଜମି ବାଡ଼ି ଘର ଦ୍ୱାର କୋଠା ସୁନା ରୂପା ହୀରା, ସେ ଯେଉଁ ନଈ, ସେ ନଈ ଶୁଖିଯାଉଥିବ, ହଜାର ହଜାର କିମିର କୂଳରେ ନାଚୁଥିବେ, ଫେର ବଢ଼ି ଯାଉଥିବ। ତାଙ୍କ ଅଣଜେଜ କରିଥିଲେ, ଜାହାଜରେ ଯାଉଥିଲେ ବିଦେଶ ସେଇପଟେ। ହେ ତମେ ତା ପୁଅ, ତମେ ନବୀନ ପଟ୍ଟନାୟକ ଏତେ ତେଲ, ଏ ଗର୍ବରେ ଫାଟିଗଲଣି ତମେ।